चा हैप्पी भैलेंटाइन्स डे। गांधी जयंती तो गांधीजी जयंती बात तो सही है। नेताजी जयंती नेताजी जयंती आज कौन भालू मान किसी दिवस अच्छी कि मत तुम भालू कहि पारिलो नाइलो धनी देसी भालू कोई एते कहिलो बा भालू टाइम छुदे प्रकृतर कथा कौन कि गोटे अंडीरा भालू थिला आ गोटे माई भालू ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। एते ହଁ ଟିକେ ବେଶୀ। ତେଣୁ ସେଇ ଭଲ ପାଇବା ଦିବସଟିକୁ ସେଇ ଭାଲେଣ୍ଟାଇନ୍ସ ଡେ ବୋଲି ମାନାଯାଏ। ବୁଝିଲ, ଭାଲୁ କଥା ମନେ ପକେଇବ, ଭଲ ପାଇବା କଥା ମନେ ପକେଇବ। ସେଇ ଭଲ ପାଇବା ଦିବସଟିକୁ ଆଜି କୁହାଯାଏ ଭାଲେଣ୍ଟାଇନ୍ସ ଡେ। ତମେ ଖାଲି ନେଇଯାଉଛ, ତମକୁ କ'ଣ ମୁଁ ଭାଲୁ କହିପାରିବି? ଭାଲେଣ୍ଟାଇନ୍ ଡେ ଦିବସରେ ମୋତେ କିଛି ଜଣା ନଥିଲା, ଇଆଡ଼ୁ ସିଆଡ଼ୁ କହିକି ମନେଇଦେଲି ଆଉ। ମୁଁ ଯେମିତି ମନେଇଦେଲି ଆପଣମାନେ ବି ସେମିତି ଟିକେ ଟିକେ ଚେଷ୍ଟା କରନ୍ତୁ, ଭଲ ଲାଗିବ।